ଫ୍ରେଣ୍ଡସ୍, ଆପଣ ସମସ୍ତେ ଭଗବାନ ଶିବଶଙ୍କର ଭୋଳାନାଥଙ୍କୁ ତ ନିଶ୍ଚୟ ଭାବରେ ଜାଣିଥିବେ। ସେହି ଦୁନିଆର ସବୁଠାରୁ ବଡ଼ ଦେବାଦେବୀମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ନିଜ ନାମ ଏବଂ ସ୍ୱଭାବ କାରଣରୁ ତାଙ୍କୁ ଭୋଳାନାଥ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓଟିରେ ଆଜି ଆମେ ଏପରି ପାଞ୍ଚଟି ଖାସ୍ ନାମ ବିଷୟରେ କହିବୁ ଯାହାକୁ ଭଗବାନ ଶିବଙ୍କ ଅଂଶ ବୋଲି କୁହାଯାଇଥାଏ। ଆସନ୍ତା ମାର୍ଚ୍ଚ 4 ତାରିଖରେ ହେବାକୁ ଥିବା ବିରଳ ଶିବରାତ୍ରି ଦିନ ଏହି ପାଞ୍ଚଟି ନାମ ଥିବା ଲୋକମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ନାମର ଲୋକଙ୍କୁ ଭଗବାନ ଶିବଙ୍କ ଅଂଶ ବୋଲି ଏଥିପାଇଁ କୁହାଯାଇଥାଏ କି ଏମାନେ ବହୁତ ନିର୍ଭୀକ ଏବଂ ନିର୍ଭୟ ହୋଇଥାନ୍ତି। ଏହି ଲୋକ ଜୀବନରେ କେବେ ମଧ୍ୟ ହାର ମାନିନଥାନ୍ତି ଏବଂ ନିରନ୍ତର ଭାବରେ ସଫଳତାର ସିଡ଼ିରେ ଚଢ଼ିବାକୁ ଲାଗନ୍ତି। ଏହି ନାମର ଲୋକଙ୍କୁ ରାଗ ବହୁତ ଜଲ୍ଦି ଆସିଥାଏ କିନ୍ତୁ ଏମାନଙ୍କ ପାଖରେ ସହନଶୀଳତା ମଧ୍ୟ ଅଧିକ ରହିଥାଏ। ଏମାନେ ନିଜ ରାଗକୁ କଣ୍ଟ୍ରୋଲ ବେଳେବେଳେ କରିପାରନ୍ତିନି। ଏହି ନାମର ଲୋକଙ୍କୁ ଭଗବାନ ଶିବଙ୍କ ଖାସ୍ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏମାନେ କାହା ସହିତ ମଧ୍ୟ ଜୀବନରେ ଖରାପ କରନ୍ତିନି, ତେଣୁ ଏମାନଙ୍କର ସବୁବେଳେ ଭଲ ହିଁ ଭଲ ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ପାଞ୍ଚଟି ନାମ ବିଷୟରେ ଜାଣିବା। ନମ୍ବର 1, ଏଚ୍ ଅକ୍ଷର ନାମ ଥିବା ବ୍ୟକ୍ତି। ନମ୍ବର 2, ଆର୍ ଅକ୍ଷର ନାମର ଥିବା ବ୍ୟକ୍ତି। ନମ୍ବର 3, ପି ଅକ୍ଷର ନାମର ବ୍ୟକ୍ତି। ନମ୍ବର 4, ଏମ୍ ଅକ୍ଷର ନାମର ବ୍ୟକ୍ତି ଏବଂ ନମ୍ବର 5, ଏସ୍ ଅକ୍ଷର ଥିବା ବ୍ୟକ୍ତି। ତ ଫ୍ରେଣ୍ଡସ୍, ଏହି ସେହି ଖାସ୍ ପାଞ୍ଚଟି ନାମର ବ୍ୟକ୍ତି ଅଟନ୍ତି ଯାହା ଉପରେ ସର୍ବଦା ଭଗବାନ ଶିବଙ୍କ ଆଶୀର୍ବାଦ ରହିଥାଏ। ଆସନ୍ତା ମାର୍ଚ୍ଚ 4 ତାରିଖରେ ହେବାକୁ ଥିବା ବିରଳ ଶିବରାତ୍ରି ଦିନ ଏହି ନାମ ଥିବା ଲୋକମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଶେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।